ମୁଁ ଆରାମ ଯୁକ୍ତ ବହୁତ ଅସ୍ତଯୁକ୍ତ କବି, ସେ ଗାଥା କବି, ସେ ଗୀତି କବି, ସେ କ୍ଲାସିସିଷ୍ଟ, ସେ ପୁଣି ହେଉଛନ୍ତି ରୋମାଣ୍ଟିକ କବି। କିନ୍ତୁ ଓଡ଼ିଆ ସାହିତ୍ୟରେ ଯେଉଁଥିପାଇଁ ସେ ଯଥେଷ୍ଟ ପାଟିରେ ଶ୍ରଦ୍ଧା ଲାଭ କରିଛନ୍ତି ସେ ହେଉଛି ତାଙ୍କ ଛନ୍ଦ। ସେ ହେଉଛନ୍ତି ଛନ୍ଦ ଧୂରିଣ କବି, ତାଙ୍କର ଛନ୍ଦ ନୈପୁଣ୍ୟ ପାଇଁ ଓଡ଼ିଆ ସାହିତ୍ୟରେ ସାରସ୍ୱତ ଜଗତରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ମୁଁ ଗୋଟେ ଉଦାହରଣ ଦେବି, ମାଟି କବିତାରେ ସେ ଯେଉଁ ଛନ୍ଦର ବ୍ୟବହାର କରିଛନ୍ତି ତା ମନ୍ତ୍ରବତ୍ ପ୍ରତ୍ୟେକ ପାଠକର ହୃଦୟକୁ ସ୍ପର୍ଶ କରେ। ଯାହା କୁହାଯାଇଛି, ଗୁଡ୍ ପୋଏଟ୍ରି ଇଜ୍ କମ୍ୟୁନିକେଟେଡ୍ ଇଭିନ୍ ବିଫୋର୍ ଇଟ୍ ଇଜ୍ ଅଣ୍ଡରଷ୍ଟୁଡ଼। ଯେତେବେଳେ ମେଘ କହୁଛି ବଜ୍ର ବିଦ୍ୟୁ ବିରମ୍ବଦ ମୟ ହେଉ ପଛେ ଘନ ପକ୍ଷେ ତାର ଜଳାଇ କମ୍ପନ ଉଡ଼ାଇବି ଜହ୍ନେତାରେ ମୋର ଇଚ୍ଛା ମୋତେ ବିଶ୍ୱପଥେ। ଇଏ ହେଉଛି ଅଭୃତ୍ୟ ଭାଷା, ଇଏ ହେଉଛି ମଦମତ୍ତ ପ୍ରବତ୍ତର ଭାଷା। ଏବଂ